ଆଜ୍ଞା ରାୟ ତପସ୍ୱିନୀର ଆଜି ତପସ୍ୟାର ସମ୍ପୂର୍ଣ୍ଣ ସଫଳ ହୋଇଛି ଆଜ୍ଞା। କାରଣ ଆଜି ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀ ଆନନ୍ଦ ବେହେରା ସାର୍ ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି। ସେ ରାୟରେ ସମ୍ପୂର୍ଣ୍ଣ କ୍ଲିଅରଲି ଉଲ୍ଲେଖ ଅଛି, ତପସ୍ୱିନୀ ତା ନିଜ ଶ୍ୱଶୁର ଘରେ ହିଁ ରହିବ ଏବଂ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଡକ୍ଟର ସୁମିତ ତାକୁ ପଇଠ ଦେବେ ଏବଂ ସେ ଘରେ ହିଁ ରହିବେ, ବ୍ରହ୍ମାନଗରସ୍ଥିତ ଘରେ ହିଁ ରହିବେ ଏବଂ ଉଭୟ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟକୁ ନିୟମ କୌଣସି ଗଣ୍ଡଗୋଳ ନକରି ସୁଖ ଶାନ୍ତିରେ ରହିବା ପାଇଁ ଡାଇରେକ୍ଟ ମାନ୍ୟବର କୋର୍ଟ ନିର୍ଦ୍ଦେଶ। ପ୍ରତି ମାସରେ ଦେବେ କି 17,000? ପ୍ରତି ମାସ 10 ତାରିଖ ସୁଦ୍ଧା ଏବେ 1 ଜାନୁଆରୀ ସେ ନେବେ।